कौन तैयारी करिवो एपट नहीं हेलमेटा एटा हेलमेट लगे कि चलाओ रास्ता रे केते गाड़ी मोटर जाउची हेलमेट लगेबो ना गुड जामुकोड़ी केमती लगुची बगुला बगला कौन बगला बोली जीवा दिखाओ यही रे बस अंडा अंडा रोसई चलती ना कौन आउ अंडा से अच्छी एपट जाओ एपटे बुलिकी एपट जाओ एमती बुलिकी सेगुड़ा कौन सेगुड़ा कौन काठ कौटा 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 कि पतल अच्छा एटा पतलटा तो दरकार नियो ए बाली ता बाली कौन मेनुचु नाई किछि नी खेल रोसई कर किछि हेनी आ गोटे पतल नियो पतल हेलमेट के फिंगी दूची हेलमेट के फिंगी दूची टूटी अछि कोनटा पकी देला एटा आ गोटे पतल देले सिना चुल्लीटा रहइबो एटा दियो तीनटा बस सीधा करो ताकू टिके काठ दीटा दियो चुल्ली रे हाँ चुल्ली रे काठ दियो किए से एटा मैला कर देबो कि हो मैला हो जीवो ना नहीं मैला हो जीवो ना नहीं कौन चुल्ली पे एटा हला चुल्लीटा भांगी गला ओ रुह ताले ताको सजाड़ दवा टिके चुल्लीटा केमिति देखिया गोटे कड़ई देलो कड़ई गोटे दियो एटा कड़ईटा ए देखो ठीक है गला बस कौन रोसई हबो एबे कौन रोसई हबो किछि नी सुरो काई लंबो चामचटा तुम एटा ये तुम चमनाटा कौन रोसई हबो एबे एतिकी काठ थिला परा एतिकी एगुड़ा बाली ये देखो ये देखो अरे ये देखो बाली एठी अछि बाली रुह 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 मांडी देला बाबू बाबू काई माडुचु कि रे बाली एठी हिला रुह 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 नियाती की बाली ना ना अरे ना रुह रुह मु आनी दउची दियो ताको निनी को दियो एठी बाली दियो से रोसई करियो दियो रुह मु दउची रुह आ गोटे दउची पार्टी नहीं आ गोटे दउची नियो बस हला दीटा एबे करो एबे करो बाली एटू उठाओ बाली गुड़ा तले अच्छी चामच रे उठाओ पकी नो रुह एटा एमती कले सिना
ନାଇଁ ଏଇଟା ଏପଟୁ ଦେବା ହେଲା ଏପଟୁ ଦେଲେ ହଁ ଏବେ ହେଲା ରୁହ ବାସ୍ ଆରେ ओके ସେମିତି କରନି ଦୁଷ୍ଟ ନାହିଁ ଦୁଷ୍ଟ बाली ନାହିଁ चामच ଏଇଟା ବା ଚାମଚ ଏଇଠି ଅଛି बाली ବାଳିଟା ଏଇଠି ଏପଟେ ଗାଡ଼ି ଚଲାଅ ଏପଟ ନୁହଁ नहीं ଏପଟ ନାହିଁ नहीं ଏପଟ ନାହିଁ ରେ ଆରେ ଏପଟେ ନାହିଁ ପଛାଅ ଗାଡ଼ି ପଛାଅ କ'ଣ ହେଲା ଫୁଟି ଦେଲା ନା କିଛି ହେଇନି ଖାଇନି କୋଉଠି ଶୁଣିଛି बाबू ଗାଡ଼ି ଗାଡ଼ି ଏପଟେ ବୁଲାଅ बाबू दादा ନିଅ ଅଣ୍ଡାଟା ନିଅ କେତେ ଗୁଡ଼ା ଅଣ୍ଡା ହେଲା ଦେଖିବା हेलमेट ହେଲିମେଣ୍ଟଟା ଏଇଠି ହେଲିମେଣ୍ଟଟା मामू ବାସ୍ ହେଲମେଟ୍ ଲଗେଇକି ଚଲାଅ ରାସ୍ତାରେ କେତେ ଗାଡ଼ି ମଟର ଯାଉଛି ହେଲମେଟ୍ ଲଗେଇବ ନା ଗୁଡ୍ ଏବେ ଗାଡ଼ି ଚାଲୁ ଏପଟେ ସେପଟେ ନୁହଁ ରାସ୍ତାରେ ଗାଡ଼ି ଚାଲେ ବାସ୍ कुन्नू काई କୁନୁ ଏଇଟା ବା କୁନୁ बसिची काई ବସିଛି କାଇଁ ପୁଣି କ'ଣ ବସିଛି କାଇଁ କ'ଣ हेलमेट काई पिंचिची କ'ଣଟା ହେଲମେଟ୍ କାଇଁ ପିନ୍ଧିଛି ହଁ ବାସ୍ ଗୁଡ୍ ଗୋ ଲେଟ୍ସ ଗୋ ଚାଲୁ ଗାଡ଼ି चाल ହଁ ସେ ତାର ପିନ୍ଧିଛି ଥାଉ मामू काई ଏଇଠି ମାମୁଁ मामू काई ଏଇ इधर मामू से ଏଇ अंगोला अंगोला काई କ'ଣ ଗୁଡ଼ା ଗୁଲି अंगोला କ'ଣ ଗୁଡ଼ା अंगोला ଅଙ୍ଗୁଲ ଗୁଡ଼ା ଜାମୁକୋଳି ଜାମୁକୋଳି ହଁ ଅଙ୍ଗୁର ନୁହଁ ହାତ ଆଗେ ଧୋଇକି ଅଙ୍ଗୁର ଖାଇବ କ'ଣ ଗୁଡ଼ା କିରେ अंगोला କ'ଣ ଗୁଡ଼ା अंगोला ଓକେ ଓକେ ओके ଓକେ ଅଙ୍ଗୁଲ ଖାଇବ ଏମିତି ଲାଗୁଛି ଅଙ୍ଗୁଲଟା ଅଙ୍ଗୁର ଖାଅ ମଞ୍ଜିଟା ଖାଇବନି ହେଲା ମଞ୍ଜିଟା ଖାଇବନି ତାହେଲେ ଚୁଟି ଟଣାଟଣି ନାହିଁ କେମିତି ଲାଗୁଛି ଗୋ କେମିତି ଲାଗୁଛି ଜାମୁକୋଳି କେମିତି ଲାଗୁଛି ଦେଖାଅ ହାତରେ କେମିତି ଲାଗୁଛି ପୁଣି ଥରେ ୟେସ୍ ଦୌଡ଼ି ଦୌଡ଼ି ପଡ଼ିଲା ଏବେ ଅଙ୍ଗୁର ଖାଅନି ହଁ ସେତିକି ଦୌଡ଼ି ଦୌଡ଼ି ସେ ଥକିଯିବ ଏଠି ଜିଭ ଦେଖାଅ ଜିଭ ଦେଖା ଦେଖିଆ ବୋଲି ଜିଭ ଦେଖାଅ ଏଇରେ ଅଙ୍ଗୁର ଖାଇ କ'ଣ କରୁଛି ଏଇ ୟାର ଦେଖ ଜିଭ ଦେଖ କେମିତି ହେଇଛି ଏଇ ଦେଖ ଏମିତି ହେଇଯିବ ତମର ବି ବୁଝିହେଲା ଖାଅ ଗୋଟେ ଖାଅ ଏଠୁ ଗୋଟେ ଖାଅ ତାପରେ ଜିଭ ଦେଖାଇବ ନିଅ ହଁ ଖାଲି କ'ଣ ଚାଟିଦେଲେ ହେବ କି ସେ ଖାଇବ ନା ଆଉ ବଢ଼ିଆ ଲାଗୁଛି କେମିତି ଲାଗିଲା ଏ ଏ ଏ କେମିତି ଲାଗିଲା ଗାଡ଼ିଟା କେମିତି ଚଲାନ୍ତି ମୋତେ ଟିକେ ଦେଖେଇଲ ଚଲାଅ କ'ଣ ହେଲମେଟ୍ଟା ସେଠି ଅଛି ଘରେ ଆମ୍ବ ପାଳି ପାରିବ ନା ଗଛରୁ ଗୋଟେ ଆମ୍ବ ପାଳିଆ ଚାଲ ନା ଗଛରୁ ଆମ୍ବ ଗୋଟେ ପାଳିଆ ସେଇ ଗଛରୁ ସେ ଏଇ ବା ଗଛରେ ଆମ୍ବ ଅଛି ହଁ ଗଛରେ ଆମ୍ବ ଅଛି ଚାଲ ପାଳିଆ ସେଇଠୁ
କ'ଣ ଆମ୍ବ ହଁ ଚାଲ ଉଠ ଏଇଟା ଗୋଟେ ଆମ୍ବ ଅଠା ଲାଗିବ ଅଠା ଲାଗିବ ହଁ ଅଠା ଲାଗିବ ଆମ୍ବ ଗୋଟେ ପଡ଼ିଛି ଏଇଟା ଗଛରୁ ପଡ଼ିଲା କଠୋର ପଡ଼ିଲା ହଁ ଏଇ ଉପରୁ ପଡ଼ିଲା ପା ଉପର ପଡ଼ିଲା ସେଇ ଉପରୁ ମୁଞ୍ଜି ପଡ଼ିବ ମୁଣ୍ଡରେ ହଁ ମୁଣ୍ଡରେ ପଡ଼େ ବେଳେ ବେଳେ ପଡ଼େ ଯିଏ ସବୁବେଳେ ଆମ୍ବ ଗଛ ମୂଳେ ରୁହେ ତା ମୁଣ୍ଡରେ ପଡ଼ିବ ଆଉ କ'ଣ ଆଉ ଖୋଜ ଦେଖିଆ ଆଉ କେଉଁଠି ଆଉ କରିଛି ଆଉ କେଉଁଠି ଅଛି ଖୋଜ ଖୁଜ ଏତେ ବড়ଟା ଅଛି ଏତେ ଗୁଡ଼ା ଆମ୍ବ ଅଛି ଇଏ ଲାଗିବ ଇଏ ଲାଗିବ କିଏ ଲାଗିବ କିଏ ବି କହିପାରିଲାନି ଲାଗିବ ଲାଗିବ କୁଆଡ଼େ ଯାଇଥିଲ ମାମୁଁ ଘର ଲାଗିବ ମାମୁଁ ଘରେ କ'ଣ କଲ ଲାଗିବ କେତେ ଆମ୍ବ ଆମ୍ବ ଦେଖିଲ ନା ଗଛକୁ ଚଢ଼ିବ କି ଗଛ ତଳେ ପଡ଼ିଛି ଏଟା ହଁ ତଳେ ପଡ଼ିଛି ଏଟା ଆଉ କାଇଁ ପଡ଼ିଛି ଆଉ ପଡ଼ିଛି ସେପଟେ ପଡ଼ିଛି ସେପଟେ ଗୋଟେ କିଏ ଖାଇଲା ପିମ୍ପୁଡ଼ି ପିମ୍ପୁଡ଼ି ଖାଇଗଲା ଆରେ ହଁ ରେ ଆମ୍ବଟା ପିମ୍ପୁଡ଼ି ଖାଉଛି ଆମ୍ବଟା ପିମ୍ପୁଡ଼ି ଖାଇବୁ ପିମ୍ପୁଡ଼ି ଖାଇବୁ ଆମ୍ବଟା ମିନି ଖାଇବ ଏଇଟା ମିନି ଖାଇବନି ତଳେ ପଡ଼ିଛି ପରା ଏଟା ତଳେ ପଡ଼ିଛି ତଳେ ପଡ଼ିଛି ନାଇଁ ଆଉ ତଳେ ପଡ଼ିଲେ ଆମ୍ବ ଖାଆନ୍ତି ନାହିଁ ହେଲା କାହିଁକି ଖାଆନ୍ତି ନାହିଁ ଜମା ଛୁଇଁବ ନାହିଁ ଜମା ଛୁଇଁବ ନାହିଁ ହେଲା ତଳେ ପଡ଼ିଥିବା ଜିନିଷ ଖାଇବନି ପୋକ ଖାଇଥିଲା ହଁ ପୋକ ଖାଇଥିଲା ତଳେ ପଡ଼ିଥିବା ଜିନିଷ ପୋକ ଖାଇଥାଏ ସେଥିପାଇଁ ଜମାରୁ ଛୁଇଁବ ନାହିଁ ହେଲା ଗାଡ଼ି ଚଲେଇବ ଉଠ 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 ବାସ୍ ମିଶିକି ଚଲାଅ ମିଶିକି ଗାଡ଼ି ଚଲାଅ କେଉଁଠି ପହଞ୍ଚିଲାଣି ଗାଡ଼ି ହଁ କେଉଁଠି ପହଞ୍ଚିଲାଣି ପହଞ୍ଚିଲା ଗାଡ଼ି କେଉଁଠି ସେଟା କେଉଁଠି କଟକ କୁହ କଟକ ଭୁବନେଶ୍ୱର ହିନ୍ଦୋଳ ଏଇ ବାଟ ବହୁତ ଲମ୍ବା ହେଇଯାଉଛି ତମେ କୁହ କେଉଁଝର ହଁ କେଉଁଝର କହିପାରୁଛି ଗାଡ଼ି କୁଆଡ଼େ ଗଲା ଗାଡ଼ି କଟକ ଗଲା ଗାଡ଼ି କଟକ ଗଲା ଗାଡ଼ିରେ ତେଲ ଅଛି ନା ଗାଡ଼ିରେ ତେଲ ଅଛି ନା ରେ ହଁ ଅଛି ଆଉ ତାହେଲେ ଗାଡ଼ି ଗଡ଼ୁନି କ'ଣ ପାଇଁ ଗାଡ଼ି ଗଡ଼ୁନି କ'ଣ ପାଇଁ ଗାଡ଼ି ଭୁଁ ଭୁଁ ଚାଲିବ ଗାଡ଼ି ଭୁଁ ଭୁଁ ଚାଲିବ ତମେ ବି ଚଲାଅ ବୁର୍ର କର ଗାଡ଼ି ଚଲା ସଇଲା ପହଞ୍ଚିଗଲା କ'ଣଟା ପହଞ୍ଚିଗଲା ଗାଡ଼ି କୋଉଠି ପହଞ୍ଚିଲା ପହଞ୍ଚିଗଲା କୋଉଠି ପହଞ୍ଚିଲା ମିନି ମାମୁଁ ମିନି ମାମୁଁ ରୁହ ଏଠି ମିନି ମାମୁଁ ହେଲା ଧରିଥିବ ବାବୁକୁ ଧର ବାଏ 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 ବାଏ